ହାଟ ଅଛି ଦେଖନ୍ତୁ ଦେଖେଇ ଦଉଛି ଟିକେ ଦେଖ ଭିଡିଓ କରିଦଉଛି କଣ ହବ ବେଗ ଦେବେ କିଣିକି ନେଇଯିବ ବେଗ ହାତଟା ସବୁଦିନ ସକାଳ କରେ ନା ବାର ଦେଖିକି ହଉଛି ରେଗୁଲାର ମୁଁ ଜାଣିନି ଆମର ସପିଂ ମଲ୍ ଶସ୍ତାରେ ମିଳୁଛି ഇതാ 3 കിലോ 3 കിലോ 3 കിലോക്ക് 100 ଟଙ୍କା അര കിലോ കൊച്ചുള്ളി അര കിലോ തന്നെ ଏଇଟା କେତେ କହିଲା ଏଇଟା ତ କହୁଛ ଏଇଟା ନେଇ ଛୋଟିଆ ଅଛି ଥରେ ଥରେ ବଡ଼ ପିଆଜ ଭଲ ଲାଗୁନି ସାନ ପିଆଜ ଭଲ ଲାଗୁଛି ସେ ବି ବଡ଼ ସେ ମାନେ ଟିକେ ବଡ଼ ସେ ଟିକେ ସାନ जो प्लेट था जरा केते टका नहीं बाइगन 20 टका नहीं सब 20 टका प्लेट जहाँ तो जरा सब 20